ଭାରତୀୟ ଜ୍ୟୋତିଷ ନାଁରେ ବହୁ ମହତ୍ ରହିଥାଏ। ରାଶିର ମହତ୍ ନାଁରୁ ଅଧିକ ହୋଇଥାଏ, କିନ୍ତୁ ବହୁତ ଲୋକ ଏହି ନାଁକୁ ମହତ୍ ବୁଝିନାହାନ୍ତି। ଖାସ୍ କରି ସେହି ଅବସ୍ଥାରେ ଯେବେ ରାଶିର ଅବସ୍ଥାରେ ଯେବେ ନାଁକୁ ରାଶିର ହିସାବରେ ରଖାଯାଇଥାଏ, କିଛି ଲୋକଙ୍କର ନଜରରେ କେବଳ ଏକ ନାଁ ହିଁ ଅଟେ। କିଛି ଲୋକଙ୍କ ନଜରରେ ବିଜ୍ଞାନ, କିନ୍ତୁ ସେ ଯାହା ବି ହେଉ, କିନ୍ତୁ ଅବସ୍ଥା ଓ ବିଶ୍ୱାସ ଶକ୍ତିକୁ କେହି ବି କାଢ଼ିପାରିବେ ନାହିଁ। ଆସନ୍ତୁ ଜାଣିବା ସେହି ନାଁର ବ୍ୟକ୍ତିବିଶେଷଙ୍କ ଉପରେ। ଆଜି ଯେଉଁ ବ୍ୟକ୍ତିବିଶେଷଙ୍କ ବିଷୟରେ କଥା ହେବା, ସେହି ପ୍ରଥମ ଅକ୍ଷର ନାଁରୁ ବ୍ୟକ୍ତିର ସ୍ୱଭାବ, ଭାଗ୍ୟ ଓ ତା'ର ଆଗାମୀ ଭବିଷ୍ୟତ କିପରି ହେବ, ତା'ର ଜୀବନରେ ଭଲ ହେବ କି ଖରାପ ହେବ, ଏହାଦ୍ୱାରା ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ଆମେ ଜାଣିବା ଏସ୍ ନାମକ ଲୋକ। ଏହି ଲୋକ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ କଥାରେ କଥାରେ ଏତେ ଧନୀ ହୋଇଥାନ୍ତି କି ସାମ୍ନାବାଲା ଲୋକ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତା ଅନ୍ଦାଜ ତାଙ୍କୁ ଖରାପ କରିଦିଏ। ପ୍ରେମ ମାମଲାରେ ଏମାନେ ଲାଜକୁଳା ସ୍ୱଭାବର ହୋଇଥାନ୍ତି, କିନ୍ତୁ ପ୍ରେମ ପାଇଁ ଏମାନଙ୍କୁ କେଉଁ ପହଲ ବି ଆସିବ ନାହିଁ। ପ୍ରେମ ମାମଲାରେ ଏମାନେ ସବୁଠାରୁ ଅଧିକ ଗମ୍ଭୀର ହୋଇଥାନ୍ତି। ଜାଣିବା ଆର୍ ନାମକ ବ୍ୟକ୍ତିବିଶେଷଙ୍କ ଉପରେ। ଏହି ଅକ୍ଷର ନାମ ଲୋକ ସୋସିଆଲ ଲାଇଫ୍ରେ ବଞ୍ଚିବାକୁ ପସନ୍ଦ କରନ୍ତି। ଫ୍ୟାମିଲିଙ୍କ ପାଇଁ ଏମାନଙ୍କର ବହୁତ ମାଇନା ରଖେ ଓ ପାଠପଢ଼ା ଏମାନଙ୍କୁ ଏତେ ପସନ୍ଦ ଲାଗେ ନାହିଁ। ଏମାନେ ସେହି କାମ କରିବାକୁ ଚାହାନ୍ତି ଯାହାକୁ କେହି କରିପାରନ୍ତି ନାହିଁ। ଏହି ଅକ୍ଷରର ଲୋକ ବହୁତ ଆଗକୁ ବଢ଼ନ୍ତି। ଧନ ଓ ଦୌଲତରେ ଏମାନଙ୍କର କୌଣସି ଅଭାବ ରୁହେ ନାହିଁ। ନିଜ ଉପରେ ବୁଝାବୁଝି ଓ ବୁଦ୍ଧିବାଲା ଲୋକ ଏମାନଙ୍କୁ ଆକର୍ଷିତ କରିଥାନ୍ତି। ଦେଖିବାକୁ ଗଲେ ଏମାନେ ସୁନ୍ଦର ଓ କାହା ଉପରେ ଗର୍ବ କରନ୍ତି ନାହିଁ। ଜାଣିବା ବି ନାମକ ବ୍ୟକ୍ତିବିଶେଷଙ୍କ ନାମରେ। ଏମାନେ ନିଜ ଜୀବନରେ ନୂଆ ରାସ୍ତା ଖୋଜିବାରେ ବିଶ୍ୱାସ ରଖନ୍ତି। ନିଜ ଲକ୍ଷ୍ୟକୁ ବାଛିକରି ସେମାନେ ସେଥିରେ ଆଗକୁ ବଢ଼ିବାକୁ ଲାଗନ୍ତି। ଏହି ଅକ୍ଷରବାଲା ଲୋକେ ଟିକିଏ ସଙ୍କୋଚ ପ୍ରକୃତିର ହୋଇଥାନ୍ତି। ଜଲ୍ଦି କାହା ସହ ମିଳାମିଶା କରନ୍ତି ନାହିଁ। ଏମାନଙ୍କର ଜୀବନରେ ବହୁତ ରହସ୍ୟ ଅଛି ଯାହା ତାଙ୍କ ପାଖାପାଖି ଲୋକଙ୍କୁ ଜଣା ନାହିଁ। ଏମାନେ ବେଶୀ ବନ୍ଧୁ ରଖନ୍ତି ନାହିଁ, କିନ୍ତୁ ଯାହାକୁ ବନାନ୍ତି ତାଙ୍କ ସହ ସଚ୍ଚା ଦୋସ୍ତି ହୋଇଥାଏ। ଏମାନଙ୍କ ମନରେ କୌଣସି ପ୍ରକାର ବାଛବିଚାର ନଥାଏ। ଏମାନେ କ୍ଲିନ୍ ହାର୍ଟେଡ୍ ହୋଇଥାନ୍ତି। ଏବେ ଜାଣିବା ପି ନାମକ ବ୍ୟକ୍ତିବିଶେଷଙ୍କ ଉପରେ। ଏହି ଅକ୍ଷର ଲୋକେ ନିଜ ମାଧ୍ୟମରେ ସବୁବେଳେ ଫସି ରୁହନ୍ତି। ଏମାନେ ଯାହା ଭାବିଥାନ୍ତି କରିବାକୁ ତାହା ସେମାନେ ଓଲଟା କରିଥାନ୍ତି। କାମ କିନ୍ତୁ ଭଲ ଭାବରେ ନିଭାଇ ସମ୍ପାଦନା କରନ୍ତି। ଏମାନଙ୍କ କାମଗୁଡ଼ିକ ସଫାସୁତୁରା। ଏମାନଙ୍କର କାର୍ଯ୍ୟଶୈଳୀ ଭଲ ବୋଲି ଜଣାଯାଏ। ଖୋଲା ବିଚାର ରଖନ୍ତି। ନିଜ ଆଖପାଖ ଲୋକଙ୍କୁ ସେମାନେ ବହୁତ ଦାୟିତ୍ୱ ନିଅନ୍ତି। ଏମାନେ ସମସ୍ତଙ୍କ ସହ ତାଳ ଦେଇ ଚାଲନ୍ତି। କେବେ କେବେ ଏମାନେ ନିଜ ବିଚାର ଅନ୍ୟମାନଙ୍କ ଉପରେ ଲଦିବା କାରଣରୁ କ୍ଷତି ପହଞ୍ଚାଇଥାନ୍ତି। ପ୍ରେମ କଥା କହିଲେ ସବୁଠାରୁ ନିଜର ଛବିକୁ ପ୍ରେମ କରନ୍ତି। ଏମାନଙ୍କୁ ସୁନ୍ଦର ଜୀବନସାଥୀ ପସନ୍ଦ ଲାଗିଥାଏ। କେବେ କେବେ ଏମାନେ ନିଜ ବନ୍ଧୁଙ୍କ ସହ ଶତ୍ରୁତା କରି ବସନ୍ତି, କିନ୍ତୁ ଲଢ଼ିବା ସତ୍ତ୍ୱେ ବି ସେମାନେ ସାଥ ଛାଡ଼ନ୍ତି ନାହିଁ। ଏମ୍ ନାମକ ବ୍ୟକ୍ତିବିଶେଷଙ୍କ ଉପରେ। ଏହି ଅକ୍ଷର ଲୋକଙ୍କ କଥାକୁ ମନରେ ଦବାଇ ରଖିବାର ପ୍ରବୃତ୍ତି ହୋଇଥାଏ। କୁହନ୍ତି ଏମାନେ ଏହି ପ୍ରବୃତ୍ତି କେବେ କେବେ ଅନ୍ୟମାନଙ୍କ ପାଇଁ ଖତରନାକ ହୋଇଥାଏ। ସେ ଯେତେ କଡ଼ା ହେଉଥାଉ, ଯଦି ଏମାନେ ଖୋଲିକରି କହିଦେବେ ତେବେ କଥା ଶେଷ ହୋଇଯାଏ, କିନ୍ତୁ କଥାକୁ ମନେ ରଖି ଚଳିବା ଭଲ ହୋଇନଥାଏ। ସେପରି ଫ୍ୟାମିଲି ସହ ଏମାନେ ବହୁତ ପ୍ରେମ କରିଥାନ୍ତି। ଖର୍ଚ୍ଚ କରିବା ପୂର୍ବରୁ ଏମାନେ ବୁଝି ବିଚାରି କରନ୍ତି। ସବୁଠାରୁ ଅଧିକା ଏମାନେ ଅଧିକ ଆକର୍ଷକ ହୋଇଥାନ୍ତି। ଏବେ ଜାଣିବା ଏନ୍ ନାମକ ବ୍ୟକ୍ତିବିଶେଷଙ୍କ ଉପରେ। ଏମାନେ ବହୁତ ଖୋଲା ବିଚାର ବ୍ୟକ୍ତି ହୋଇଥାନ୍ତି। ଏମାନେ କେବେ କ'ଣ କରିବେ ଏମାନେ ଜାଣିନଥାନ୍ତି। ବହୁତ ମହତ୍କାଂକ୍ଷୀ ହୋଇଥାନ୍ତି। କାମର ମାମଲାରେ ଏମାନେ ପରଫେକ୍ସନ୍ ଚାହିଁକରି ଏମାନେ ଇଚ୍ଛା ରଖନ୍ତି। ନିଜ ବ୍ୟକ୍ତିତ୍ୱ ବି ଆକର୍ଷକ ହୋଇଥାଏ, ଯାହା ସାମ୍ନାବାଲାଙ୍କୁ ଟାଣି ଆଣେ। ଏମାନେ ଅନ୍ୟମାନଙ୍କ ସହ ପଙ୍ଗା ନେବାରେ ଅଧିକା ସମୟ ଲାଗେ ନାହିଁ। ଏମାନେ ଆଧାରଭୂତ ଜିନିଷ କେବେ କେବେ କମି ରୁହେ ନାହିଁ ଓ ଆର୍ଥିକ ଦୃଷ୍ଟିରୁ ଏମାନେ ସମ୍ପୂର୍ଣ୍ଣ ହୋଇଥାନ୍ତି। ଫ୍ରେଣ୍ଡମାନେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ? ଯଦି କରିନାହାନ୍ତି ତେବେ ଏବେ କରିଦିଅନ୍ତୁ।